ଆରେ ଦେଖୁଛ ନା ଆମ ଧାନରେ ଏଗୁଡ଼ା କି ପୋକ ଲାଗିଛି? ହଁ ତ ବିଲ ସାରା ଲାଗିଛି, ଏଗା ଚାରିଆଡ଼େ ବିଲ ଧାନ ନଷ୍ଟ କରିଦେଉଛି। ତାହେଲେ ସବୁ ଧାନ ନଷ୍ଟ ହେଇଯିବ, କେମିତି କରିବା? ଫୁଲ ଦେଖିଲ ବୋଧେ ନୀଳାମ୍ବର ଭାଇ ତାଙ୍କ ବିଲରେ ଅଛନ୍ତି ବୋଧେ, ଡାକ ଡାକ ପୋକ ଲାଗିଛି ବିଲରେ, ସେମାନେ ବୋଧେ ଜାଣିଥିବେ। ଓ ନୀଳାମ୍ବର ଭାଇ, ଓ ନୀଳାମ୍ବର ଭାଇ, ଶୁଣ ଶୁଣ ଶୁଣ, ଆସ ଆସ ଆସ। କଣ ହେଲା କିରେ କାଳିଆ, ଏତେ ଛାନିଆ ଡାକୁଛୁ? ନୀଳାମ୍ବର ଭାଇ, ଧାନ କାମ କେମିତି କଳା ଆଉ ନାଳି ପଡ଼ିଯାଉଛି। ଆରେ ହଁ ରେ କାଳିଆ, ଏଗୁଡ଼ା ସବୁ ଗନ୍ଧି ପୋକ ଲାଗିଯାଇଛନ୍ତି। ଭାଇ ଏଗା ସତରେ ଗନ୍ଧି ପୋକ ଲାଗିଛି? ଆମକୁ ଟିକେ ବୁଝେଇକି କହିଦିଅ ନା, କେମିତି କ'ଣ କ୍ଷତି କରେ ଏ ବର୍ଷା ଦିନିଆ ଧାନ ଫସଲରେ? ଗନ୍ଧି ପୋକ ହେଉଛି ମୁଖ୍ୟ ପୋକ। ଯେତେବେଳେ ଆମର ଧାନ କେଣ୍ଡାଟି ଫୁଟୁଛି, ଏଇ ଗନ୍ଧି ପୋକ ଛୋଟରୁ ବଡ଼ ଯେତେ ସବୁ ପୋକ ଅଛନ୍ତି, ସେ କ୍ଷୀର କ୍ଷୀର ଖାଇଲା ବେଳକୁ ଧାନ କେଣ୍ଡାଟି ସେ ତାର କ୍ଷୀରକୁ ଧାନଟାକୁ କଣା କରିକିରି ଏ ଶୋଷି ଦିଅନ୍ତି। ତେଣୁ ଏ ଧାନଟି କଳା ପଡ଼ିଯାଏ କିମ୍ବା ନାଲି ହେଇଯାଏ, ଯାହାଫଳରେ ଧାନଟି ଅଗାଳି ହେଇଯାଏ। ଆପଣମାନଙ୍କ ପାଇଁ ପ୍ରଶ୍ନ, ଗନ୍ଧି ପୋକ ଧାନ ଫସଲର କେଉଁ ଅବସ୍ଥାରେ ଓ କିପରି କ୍ଷତି କରିଥାଏ? ଗନ୍ଧି ପୋକ ଧାନ କ୍ଷୀର ଢୋକିବା ସମୟରେ ଫସଲକୁ ଆକ୍ରମଣ କରିଥାଏ। ଏହି ପୋକ ଧାନ କ୍ଷୀର ଢୋକିବା ବେଳେ ଧାନରେ କଣା କରି କ୍ଷୀର ଶୋଷି ଖାଇଥାଏ, ଯାହାଫଳରେ ଧାନଟି କଳା ବା ବାଦାମି ରଙ୍ଗ ପଡ଼ି ଅଗାଡ଼ି ହୋଇଯାଏ। ତାହେଲେ ନୀଳାମ୍ବର ଭାଇ, ଏଇ ଗନ୍ଧି ପୋକଟା ଆମର କେତେ କ୍ଷତି କରିବ? ଇଏ ଅମଳର ଶତକଡ଼ା 5% ନଷ୍ଟ କରିଦିଏ। ତାହେଲେ ନୀଳାମ୍ବର ଭାଇ, ଏଇ ଗନ୍ଧି ପୋକ ଦାଉରୁ ଆମେ ଧାନ କେମିତି ରକ୍ଷା କରିପାରିବା? ଏ ପୋକ ଅନାବନା ଘାସରେ ରହିଥାନ୍ତି, ତେଣୁ କିଆରିକୁ ସଫା କରିବା ସହିତ କିଆରି ଚାରିପଟେ ବି ସଫା ରଖିବାକୁ ପଡ଼ିବ। ଯଦି ସବୁ ଚାଷୀ ଭାଇମାନେ ଏକାବେଳେ ଧାନ ରୁଆଟା ସାରିଦିଅନ୍ତେ, ତାହେଲେ ଗନ୍ଧି ପୋକ ଆମର କିଛି କ୍ଷତି କରିପାରନ୍ତା ନାହିଁ। ଗନ୍ଧି ପୋକର ଭୌତିକ ପରିଚାଳନା କିପରି କରିବା? ଧାନ କିଆରି ଓ ତା ଚାରିପାଖ ହିଡ଼ ସଫା ରଖିଲେ ଏହି ପୋକ ପ୍ରାଦୁର୍ଭାବ କମିଯାଏ। ଗୋଟିଏ ଚକରେ ଏକା ସାଙ୍ଗରେ ଅଳ୍ପ ସମୟ ବ୍ୟବଧାନରେ ରୁଆ କାମ ସାରିଲେ ଏହା ଖୁବ୍ କମ୍ କ୍ଷତି କରିଥାଏ। ଭାଇ ଏଇ ଦୁଇଟାକୁ ଛାଡ଼ିକି ଆଉ କ'ଣ କନେ ପୋକ ଲାଗିବ ନାହିଁ? ହଁ, ୟା ପାଇଁ ଆହୁରି ଗୋଟେ ଆମର ଦେଶୀ ଉପାୟ ଅଛି, ମାନେ ଏଇ ଯେଉଁ ବିଲରେ ଆମର ଗେଣ୍ଡା ଶାମୁକା ଅଛି, ସେଗୁଡ଼ା 10-15 ଗେଣ୍ଡା ଶାମୁକା ଆଣି ତାକୁ ଛେଚି ଦେଇ ମାଟି ପାତ୍ରରେ ତାକୁ 2-3 ରଖିଦେବା। ରଖିଦେଲା ପରେ ପଚିଯିବ ସିଏ, ତ ସେଇ ଗେଣ୍ଡା ଶାମୁକାକୁ ପତଳା କନାରେ ବାନ୍ଧି ଧାନ ଗଛର ଉଚ୍ଚତାରେ 10-15 ଜାଗାରେ ଖୁଣ୍ଟି ଗାଡ଼ିକିରି ସେ ପଚା ମାଂସକୁ ବାନ୍ଧିଦେବା। ତ ସେ ପଚା ମାଂସ ବାସ୍ନାରେ ଯେତେ ସବୁ ଗନ୍ଧି ପୋକ ଯାଇକି ସେଠି ସେ ଲାଗି ରହିବେ, ସେହି ସମୟରେ ଗନ୍ଧି ପୋକକୁ ଧରି ମାରିଦେବା। ଇଏ ତ ଗଲା ଭାଇ ଦେଶୀ ଔଷଧ କଥା, ୟା ଛଡ଼ା କ'ଣ ଆଉ କୌଣସି ଔଷଧ ନାହିଁ? ନିହାତି ଦରକାର, ନହେଲେ ଔଷଧ ପକାଇବା କିଛି ଦରକାର ନାହିଁ। ଯଦି ନିହାତି ଦରକାର ହେଉଛି, ତାହେଲେ 1 kg ମାଲାଥିଅନ୍ ବା କାର୍ବାରିଲ୍ ଗୁଣ୍ଡ ପ୍ରୟୋଗ କରିବାକୁ ପଡ଼ିବ। ନହେଲେ ମାଲାଥିଅନ୍ ଆଉ କାର୍ବାରିଲ୍ର ପାଣି ଔଷଧ ବି ଅଛି, 1 L ପାଣିରେ 2 ml ମିଶାଇ ତାକୁ ସ୍ପ୍ରେ କରିଦେଲେ ପୋକ ବି ଦମନ ହୋଇଯିବେ। ଏହା ଛଡ଼ା ଆଉ ଏକ ଔଷଧ ବି ମିଳୁଛି, ସୁବିଧାରେ ମିଳିବ, ଏଇଟା ଥାୟୋମେଥସ୍କାମ୍। 10 L ପାଣିରେ 2-2.5 g ବୋଳେଇ ତାକୁ ସ୍ପ୍ରେ କଲା ମାନେ ପୋକ ସବୁ ମରିଯିବେ, ପୋକ ଦମନ ହୋଇଯିବେ ଆଉ। ଆପଣମାନଙ୍କ ପାଇଁ ପ୍ରଶ୍ନ, ରାସାୟନିକ ପଦ୍ଧତିରେ ଏହି ପୋକକୁ କିପରି ଦମନ କରିପାରିବା? ଥାୟୋମେଥସ୍କାମ୍ 2-2.5 g ପ୍ରତି 10 L ପାଣିରେ ଗୋଳେଇ ପ୍ରୟୋଗ କରିବା। ଯାହା ହଉ ନୀଳାମ୍ବର ଭାଇ, ତୁମେ କୃଷି ବିଭାଗରୁ ଏସବୁ ଶିକ୍ଷା କରି ଆସି ଆମକୁ ଯାହା ଶିଖାଇଲ ସେଇଟା ବହୁତ ଭଲ ହେଲା। ଆଉ ଆଜି ମୁଁ ଯେମିତି ହେଲେ ବି ଗନ୍ଧି ପୋକକୁ ମାରିବାର ବ୍ୟବସ୍ଥା କରିବି।